ହାତରେ ଧଳା କାଗଜ ଧରି ତଣ୍ଟିର ଶୋଷ ମାରିବାକୁ ସରକାରୀ ଅଫିସ ଆଗରେ ସାଧାରଣ ଲୋକେ। କିଏ କହୁଛି ଖାଇବାକୁ ପାଣି ନାହିଁ ତ ଆଉ କିଏ କହୁଛି ପାଣିର ସୁବିଧା ନାହିଁ। ଏମିତି ପାଣିର ସମସ୍ୟା ନେଇ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଛିଞ୍ଚନ ବାହାଲି ଗ୍ରାମବାସୀମାନେ। ଗାଁରେ ପାଣି ଟୋପେଇ ମିଳୁନଥିବାରୁ ଡହଳ ବିକଳ ହୋଇଛନ୍ତି ଲୋକେ। ପ୍ରବଳ ତାତି ଯୋଗୁଁ ପୋଖରୀ ସବୁ ଶୁଖିଯିବାରୁ ଏମିତି ଅବସ୍ଥା ହେଉଥିବା ଅଭିଯୋଗ କରିଛନ୍ତି। ଗାଁରେ 200 ଲୋକ ବସବାସ କରୁଥିବା ବେଳେ 3ଟି ନଳକୂପ ରହିଛି। ଏମିତିରେ ପାଣି ଭଲ ଭାବରେ ମିଳିପାରୁନି। ଶେଷରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ ଗାଁର ମହିଳା। ହେଲେ ଉପଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଗଦାଗଦି କବାଳ ନଳକୁଆଁରେ ଗଦାଗଦି କରୁଛନ୍, ଆଉ ଆମର ଗାଁ ସେ ପାଣି ସୁବିଧା ବି ନାଇଁନ। ଯେନ୍ ଜଳ ନଳକୁଆଁଟି କୁଡ଼ା ଅଛେ ସେଥିରେ ଗୋଟେ ପଡ଼ା ଗୋଟେ ନଳକୁଆଁ, 3ଟା ନଳକୁଆଁ ଅଛେ। ଆଉ ଯେନ୍ଟା ଗୋଟେ ସରକାର ସୁବିଧା କରୁଛେ ସେ ଚୁଆଁ ଚୁଆଁରେ ଯେନ୍ ଅବସ୍ଥା ଅଛନ୍, ସେ ଖାଲି ଚୁଆଁ ବନେଇ ଦେଇଛନ୍, ସେଥିରେ ସୁବିଧା କିଛି କରବାର ନାଇଁ। ସରକାର କଲ୍ ଚୁଆଁରେ ଆମେ ଗାଧୋଉଛୁଁ, ଘଣ୍ଟା ଘଣ୍ଟା ପକ୍ଷିଆରେ ରହୁଛୁ, ଖାଇବାର୍ ଲାଗି ନେଇ ପ୍ୟାନ୍ ନି ମିଲୁଛେ, ଗାଧବାର୍ ଲାଗି ବି ଅପକ୍ଷିଆ ରହୁଛୁଁ, ପ୍ୟାନ୍ ଆନ୍ବାର୍ ଲାଗି ବି ଅପକ୍ଷିଆ ରହୁଛୁଁ। ସେଥିଲାଗି ଆମେ ଇଟା ଆସିଛୁଁ ଆଜ୍ଞା ମନକନୁ, ମା ଏସ୍ଜି ଗ୍ରୁପ ପାର୍ଟି ମହିଳା ପାର୍ଟି ଆମେ ଆସିଛୁଁ। ଅନ୍ୟପଟେ ଅଭିଯୋଗ ପାଇଲା ପରେ ବିଡିଓଙ୍କୁ ଚିଠି ପଠାଇ ଦେଇଛି, ସେ ଯଥାଶୀଘ୍ର ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବେ ଏବଂ ବନ୍ଧର ପଙ୍କ ଉଦ୍ଧାର କାର୍ଯ୍ୟ ହାତକୁ ନେବେ ବୋଲି କହିଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ। ସଞ୍ଚାଳନ ବାହାଲି ମହିଳା ସଂଘର କିଛି ଲୋକ ଆସିଥିଲେ, ତାଙ୍କର ପାଣି ସମସ୍ୟା ରହିଛି। ମୁଁ ଏଇ ଚିଠିଟାକୁ ଅଲରେଡ଼ି ବିଡିଓଙ୍କ ସାର୍ଙ୍କ ପାଖକୁ ପଠାଇ ସାରିଲିଣି। ସିଏ ଇମିଡ଼ିଏଟଲି ପାଣି ଯୋଗାଇବା ବ୍ୟବସ୍ଥା କରିବେ, ତା ବାଦେ ସେ ଯେଉଁ ତାଙ୍କର ବନ୍ଧର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହାତକୁ ନେବେ। ଟ୍ୟାଙ୍କର ଦ୍ୱାରା ହଠାତ୍କୁ ପାଣି ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ପଡ଼ିବ, ଯେହେତୁ ଖରା ଦିନ ପ୍ରବଳ ଇଏ। ଠିକ୍ ଅଛି, ଏଇଟା କରିକି ଦେନ୍ ବନ୍ଧର ପୁନରୁଦ୍ଧାର ବ୍ୟବସ୍ଥା କରାହେବ। ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।